ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର ଜନସମାବେଶ ହେଉଛି, ଆଉ ଗୋଟିଏ ପଟେ ଆପଣଙ୍କ କେନ୍ଦ୍ରମନ୍ତ୍ରୀଙ୍କର ରୋଡ ଶୋ। ପାର୍ଥକ୍ୟ କ'ଣ? ଆଉ ମାତ୍ର ଗୋଟିଏ ଦିନ ପ୍ରଚାର। ଦେଖନ୍ତୁ କୋଉ ମୁହଁରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଆସିଛନ୍ତି, ଝାରସୁଗୁଡ଼ା ବାସୀଙ୍କର ପ୍ରଶ୍ନର ଉତ୍ତର ଆଗ ଦିଅନ୍ତୁ। ଝାରସୁଗୁଡ଼ା ବାସୀ ପଚାରୁଛନ୍ତି, ନବ ଦାସକୁ କିଏ ହତ୍ୟା କଲା, କାହିଁକି ହତ୍ୟା କରାଗଲା, ତାର ଉତ୍ତର ଚାରି ମାସ ହେଲା ମିଳୁନାହିଁ। ଏବେ ଯାଙ୍କେ ଝାରସୁଗୁଡ଼ା ବାସୀ ପଚାରୁଛନ୍ତି, ଆମେ ପିଇବାକୁ ପାଣି କେବେ ପାଇବୁ, ଆମେ ଗାଧେଇବାକୁ ପାଣି କେବେ ପାଇବୁ, ଆମ ଗାଁକୁ ରାସ୍ତା କେବେ ହବ, ଆମ ସ୍କୁଲରେ ମାଷ୍ଟର କେବେ ମିଳିବ, ଆମେ ଏଇ ଯୋଉ ପ୍ରଦୂଷଣରେ ବଞ୍ଚିଛୁ ସେଥିରୁ କେବେ ମୁକ୍ତି ପାଇବୁ। ଏ ରାଜ୍ୟ ସରକାର ତାଙ୍କ ପାଖରେ ଉତ୍ତର ନାହିଁ, ନବୀନ ବାବୁଙ୍କ ପାଖରେ ଉତ୍ତର ନାହିଁ, ଏବଂ ଇଏ ବିଜୁ ଜନତା ଦଳ ବଡ଼ ବଡ଼ କଳକାରଖାନା ସହିତ ମେଳି କରିକିରି ଗରିବ ଲୋକଙ୍କୁ ଲୁଟ୍ କରିବା, ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରିବା କାମରେ ଅଛି। ମୁଁ ଭାବୁନି ଯେ ନବୀନ ବାବୁଙ୍କର କିଛି ନୈତିକ ଅଧିକାର ଅଛି ଝାରସୁଗୁଡ଼ା ଆସିବା ପାଇଁ। ଯେ କିଭଳି ଭାବରେ ପ୍ରତିକ୍ରିୟା କମଳାକାନ୍ତ, ପ୍ରଥମେ ଆପଣଙ୍କୁ ଆପଣ ଭିଜୁଆଲ ତ ଦେଖୁଛନ୍ତି, ସିଧାସଳଖ ଯୋଉ ଭିଜୁଆଲ ଯାଉଛି ଲୋକ ସମାଗମ, କିନ୍ତୁ ଇଏ ପ୍ରଚାର ଗାଡ଼ିରୁ ଆମେ ଆପଣଙ୍କୁ କିଛି ଭିଜୁଆଲ ଦେଖିବାକୁ ଚାହୁଁଛୁ। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ କ୍ୟାମେରାର ଲେନ୍ସ ଯେତେ ଯାଏ ପାଉଛି ସେତେ ଯାଏ ଆପଣ ଦେଖନ୍ତୁ ଲୋକଙ୍କର ଭିଡ଼ ଏବଂ ଲୋକଙ୍କର ସମାଗମ କିଭଳି ଭାବରେ ହେଇଛି ଏବଂ କିଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି। କେବି ସିଂହଦେବ ଆମ ସହିତ ଅଛନ୍ତି, ବରିଷ୍ଠ ବିଜେପି ନେତା ଏବଂ ପୂର୍ବତନ ରାଜ୍ୟ ସଭାପତି ମଧ୍ୟ ଶ୍ରୀଯୁକ୍ତ ସିଂହଦେବ, ଯେ ମୁଖ୍ୟମନ୍ତ୍ରୀ ଆସିଲେ ଆପଣମାନେ ଯୋଉ ଜବାବ ମୁଖ୍ୟମନ୍ତ୍ରୀଙ୍କଠୁ ଚାହୁଁଥିଲେ, ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା କେମିତି ହେଲା, କାହିଁକି ହେଲା, ସେ ଜବାବ ଦେଲେନି, କିନ୍ତୁ କହିଲେ ବିରୋଧୀ ଯୋଉମାନଙ୍କର ବାପ ଛେଉଣ୍ଡ ଝିଅମାନଙ୍କୁ ଗାଳି କରୁଛନ୍ତି, ଲୋକ ତାର ଜବାବ ଦେଲେ କଥାକୁ ନାପସନ୍ଦ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜବାବ ନାହିଁ ବୋଲିକରି ସେ ପ୍ରକାର କଥା କହୁଛନ୍ତି। ଯଦି ତାଙ୍କ ପାଖରେ ଜବାବ ଥାନ୍ତା, ସେ ଏ ପ୍ରକାର ଖାଲି ରେସ୍ପନ୍ସିବିଲିଟିଟାକୁ ସିଫ୍ଟ କରିନଥାନ୍ତେ, ସେ ଗୋଟେ କଥା ସ୍ପଷ୍ଟ ହିସାବରେ କହିଥାନ୍ତେ କି ଏଫବିଆଇକୁ ଯୋଉ ଇନ୍ଭେଷ୍ଟିଗେସନ୍ ପାଇଁ ଦେଇଥିଲେ ତାହା କେତେ ଦୂର ଆଗକୁ ପଡ଼ିଲା। ସେ ସ୍ପଷ୍ଟ କରିଦେଲେ କି ଭାରତର କୌଣସି ଇନ୍ଭେଷ୍ଟିଗେସନ୍ ଏଜେନ୍ସି ଉପରେ ତାଙ୍କ ବିଶ୍ୱାସ ନାହିଁ, ସେଟା ଚାହେ ତାଙ୍କ କ୍ରାଇମ୍ ବ୍ରାଞ୍ଚ ହେଉ, ତାଙ୍କ ସିବିଆଇ ହେଉ, କିମ୍ବା ଅନ୍ୟ କୌଣସି ଏଜେନ୍ସି, ସେଥିପାଇଁ ସେ ଏଫବିଆଇକୁ ଇନଭଲ୍ଭ କରିଲେ। ସେ ଏଫବିଆଇକୁ ଇନଭଲ୍ଭ କରିବା ପରେ ବି କ'ଣ ପ୍ରୋଗ୍ରେସ ହେଇଛି ତା ବି କିଛି କହିପାରୁନାହାନ୍ତି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି, ଆଜି ଭରା ସଭାରେ ବି କହିଲେ ଯେ ବିଜେପି ନେତା ଶଙ୍ଖ ଫୁଙ୍କନ୍ତୁ ଯୋଉଥିରେ ରକ୍ତଚାପ କମିବ, ଦେହ ସୁସ୍ଥ ରହିବ। ଭାରତୀୟ ଜନତା ପାର୍ଟି ନେତାକୁ କିଛି କହିବା ପୂର୍ବରୁ ପ୍ରସନ୍ନ ବାବୁଙ୍କୁ ମୋର ଅନୁରୋଧ କି ସେ ପରାମର୍ଶତା ତାଙ୍କ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ର ମନ୍ତ୍ରୀମାନଙ୍କୁ ଦିଅନ୍ତୁ। ଯେ ବରିଷ୍ଠ ବିଜେପି ନେତା କେବି ସିଂହଦେବ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କିଭଳି ଭାବରେ ଭିଡ଼ ରହିଛି, ଏବଂ ସେହି ଜନସମର୍ଥନକୁ ନେଇକି ବିଜେପି ମଧ୍ୟ ଏ ଆଶା କରୁଛି ଯେ ଉପନିର୍ବାଚନ ବିଜେପି ସପକ୍ଷରେ ଯିବ ଏବଂ ଟଙ୍କଧର ତ୍ରିପାଠୀ ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ ରହିଛନ୍ତି, ଏବଂ ଆପଣ ଦେଖୁଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକାଳେ ଅର୍ଥାତ 11 ସମୟରେ ଗୋଟିଏ ଜନସମାଗମ କଲେ ଏବଂ ଗୋଟିଏ ଜନସମାବେଶ କଲେ ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଲା।